ବାହାଘର ପରେ ଶାଶୁ ଘରେ ପହଞ୍ଚିବା ପୂର୍ବରୁ ନବବଧୂଙ୍କ ମଥାରୁ ଲିଭିଲା ସିନ୍ଦୁର। ଆସନ୍ତୁ ଜାଣିବା ଏହାର ସର୍ବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ସିକରିରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବିବାହ ପରେ ଶାଶୁ ଘରେ ପହଞ୍ଚିବା ପୂର୍ବରୁ ନବବଧୂର ମଥାରୁ ସିନ୍ଦୁର ଲିଭିଯାଇଛି। ରେଳ ଧାରଣାରୁ ମିଳିଛି ବରର ମୃତଦେହ। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶର ସିକରିର ବେନିୟାବାସ ଗ୍ରାମରେ ବସବାସ କରୁଥିବା ଭାଗଚାନ୍ଦଙ୍କ ବିବାହ ପ୍ରୟାଗରାଜର କନ୍ୟା ଋଷିଙ୍କ ସହିତ ଅକ୍ଟୋବର 15 ତାରିଖରେ ଧୁମଧାମରେ ସମ୍ପନ୍ନ ହୋଇଥିଲା। ଏହାପରେ ଭାଗଚାନ୍ଦ ପରିବାର ସହିତ ନବବଧୂକୁ ଧରି ପ୍ରୟାଗରାଜ ବିକାନେର ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ଏହି ସମୟରେ ଭାଗଚାନ୍ଦ ହଠାତ୍ ଟ୍ରେନ୍ ସିଟ୍ରୁ କେଉଁଆଡ଼େ ଚାଲି ଯାଇଥିଲେ। ଟ୍ରେନ୍ରେ ଥିବା ପରିବାର ଲୋକେ ଭାଗଚାନ୍ଦଙ୍କୁ ଅନେକ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ପରିବାର ଲୋକ ଭାବିଲେ ବୋଧହୁଏ ଭାଗଚାନ୍ଦ ଅନ୍ୟ ବଗିରେ ରହିଯାଇଛନ୍ତି। ଆପଣା ଛାଏଁ ସେ ନିଜ ସିଟ୍କୁ ଚାଲି ଆସିବେ। ଅନେକ ସମୟ ବିତି ଯାଇଥିଲେ ସୁଦ୍ଧା ଭାଗଚାନ୍ଦଙ୍କର କୌଣସି ଖବର ମିଳିନଥିବାରୁ ପରିବାର ଲୋକ ପୋଲିସରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଗୁରୁବାର ସକାଳେ ଯେତପୁର ରେଳ ଷ୍ଟେସନ ନିକଟରେ ପୋଲିସ ଭାଗଚାନ୍ଦଙ୍କୁ ମୃତ ଅବସ୍ଥାରେ ରେଳ ଧାରଣାରେ ପଡ଼ିଥିବା ଦେଖିବାକୁ ପାଇଥିଲା। ମୃତଦେହ ପଡ଼ିଥିବା ସ୍ଥାନର ପରିପାର୍ଶ୍ୱ ସ୍ଥିତିକୁ ଦେଖି ଅନୁମାନ କରାଯାଉଛି କି ଭାଗଚାନ୍ଦ ବୋଧହୁଏ ଟ୍ରେନ୍ ଦ୍ୱାର ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ଅସାବଧାନତା ହେତୁ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପୁଅର ଧୁମଧାମ ବିବାହ ସରିବା ବେଳେ ବରବଧୂ ସ୍ୱାଗତ ପାଇଁ ପରିବାର ଲୋକେ ଘରେ ଅପେକ୍ଷା କରି ରହିଥିବା ବେଳେ ଏଭଳି ଏକ ଦୁଃଖଦ ଖବର ମୃତକ ଭାଗଚାନ୍ଦଙ୍କ ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଛି।